Hein? Hé, hey, Rabé! Rabé! Rabe! Tinwar. Thank you.
murah lagi untuk kali. खाना पे कैमरा दिए खाना कैमरा दिए ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଦେଖିପାରୁଛନ୍ତି ଆଉ ରାତି ହେଇଯାଇଛି। ତାପରେ ଚାଲି ଚାଲି ଯିବା ପ୍ରାୟ ଆଜି ପହଞ୍ଚିବା ପ୍ରାୟ ଭୋର 3 ହେଇଯିବ। ଦେଖନ୍ତୁ ରାସ୍ତାରେ ଅଛେ, କିଛି ଲୋକ ଆଗେଇ ଯାଇଛନ୍ତି, ଆମେ ପଛେଇ ଯାଇଛନ୍ତି, ଆମ ପଛରେ ବି କିଛି ଲୋକ ଅଛନ୍ତି। ଉପରେ ଗୋଟେ